ନରଣପୁରରେ ନାହିଁ ପାନୀୟ ଜଳର ସୁବିଧା। ଗୋଳିଆ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ଏଠି ଦିନେ ପାଣି ଆସିଲେ ଚାରିଦିନ ବନ୍ଦ। ପ୍ରଶାସନର ନାହିଁ ପରବା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ନରଣପୁର ଗାଁରେ ଜଳ ସଙ୍କଟ। ଗାଁର 12 ନମ୍ବର ଏବଂ 13 ନମ୍ବର ୱାର୍ଡରେ ପ୍ରାୟ 1500 ଲୋକ ବସବାସ କରୁଛନ୍ତି। ଏହି ଗାଁରେ ପାଣି ପାଇପ୍ ସଂଯୋଗ ହୋଇଛି, ନଳକୂପ ବି ଅଛି, ହେଲେ ପାଣି ପାଇଁ ହାହାକାର ହେଉଛନ୍ତି ଲୋକେ। କେତେବେଳେ ନଳକୂପରୁ ପାଣି ବାହାରୁ ନାହିଁ ତ କେତେବେଳେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଏହି ଗୋଳିଆ ପାଣି ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ଗାଁରେ ଦୀର୍ଘ 1.5 ବର୍ଷ ହେବ ଗ୍ରାମ୍ୟ ପାନୀୟ ଜଳ ଯୋଜନାରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି, ହେଲେ ରକ୍ଷଣାବେକ୍ଷଣ ଦାୟିତ୍ୱ ଜଣେ ଅସାମାଜିକ ବ୍ୟକ୍ତିଙ୍କ ହାତରେ ଥିବାରୁ ମନଇଚ୍ଛା ପାଣି ଦେଉଥିବା ଅଭିଯୋଗ ହୋଇଛି। ସେହିପରି ଗାଁରେ ଗୋଳିଆ ପାଣି ପିଇ କିଡ୍ନୀ ରୋଗରେ ଅନେକଙ୍କର ମୃତ୍ୟୁ ହୋଇଥିବା କହନ୍ତି ଗ୍ରାମବାସୀ। ସାର୍, ଆମର ପାଣି ଆସୁନି, ଆଜି 15 ଦିନ ଚାଲିଲେ, 8 ଦିନ ଚାଲିଲେ, ଏ ଭଳିଆ ଥରେ ଚାଲୁଛି ପାଣି। ସବୁବେଳେ ପ୍ରାୟ ଲୋକ ପାଉନାହାନ୍ତି, ପାଣି ସମ୍ମୁଖୀନ ବହୁତ ଅସୁବିଧା ହେଉଛି। ସେଥି ସକାଶେ ଆପଣଙ୍କୁ ଆମେ ଡାକିଛୁ ଆଉ। ସେ ବିଡିଓଙ୍କୁ କୁହାଯାଇ, ସରପଞ୍ଚକୁ ଆଗ କୁହାହେଇଛି, ଆପ୍ଲିକେସନ୍ ଦିଆହେଇଛି, ସବୁ କିଛି ହେଇଛି। ସରପଞ୍ଚକୁ କୁହାହେଲା, VW କୁହାହେଲା, VDOକୁ କୁହାହେଲା, ସିଏ କିଛି ରିଆକ୍ସନ୍ ନେଲେନି। ତା'ର ଏଇ ପାଣି ସମସ୍ୟାଟା ଏତେ ମାତ୍ରାରେ ହେଇଗଲାଣି ଯେ ଲୋକମାନଙ୍କର ମାନେ ରୋଗ ବି ସମ୍ମୁଖୀନ ହୋଇଗଲାଣି। ଗୋଟେ ଗାଁରେ 1200 ଲୋକ ରହିବେ, 102 ପରିବାର, 2ଟି ନଳକୂଅ, 2ଟି କୂଅ, ପୁଣି ତାହା ପରିଷ୍କାର ପରିଚ୍ଛନ୍ନତା ନାହିଁ। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ଗାଁ ଗହଳି ଲୋକ, ତେଣୁ ସେଥିପ୍ରତି ସରକାରଙ୍କୁ କୁହାଯାଉଛି ବା ଆପଣଙ୍କ ଜରିଆରେ କୁହାଯାଉଛି, ପାଣି ସମସ୍ୟାଟା ଲୋକମାନଙ୍କର ଗୋଟେ ନ ରହୁ। ଆମ ଗାଁକୁ ପାଣି 8 ଦିନରେ ଥରେ ଚାଲୁଛି, ପାଣି ଆସୁନି ଠିକ୍ସେ। ଏଇଆ ତ ଆଉ କ'ଣ, ଆମେ କହିଛୁ ସମସ୍ତଙ୍କୁ, ସେ ଆମର ସରପଞ୍ଚକୁ କହିଛୁ, ସେ ଯାଇକି ବିଡିଓଙ୍କ VLW କୁହାଯାଇଛି, ସେ କେହି କିଛି ଆକ୍ସନ୍ ନେଉନାହାନ୍ତି। ସ୍ୱଚ୍ଛ ପାନୀୟ ଜଳ ମୁଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗାଁରେ ପାନୀୟ ଜଳ ପାଇଁ ବିଡିଓଙ୍କ ଫଣ୍ଡକୁ ଯେଉଁ ଟଙ୍କା ଆସୁଥିଲା ତାହା ଏବେ ସରପଞ୍ଚ ବୁଝୁଛନ୍ତି, ତେଣୁ ଏ ସମ୍ପର୍କରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି ବଡ଼ମ୍ବା ବିଡିଓ। କରିଦିଅ, ଏଇଟା 60 ଫୁଟ ତଳକୁ ଖୋଳା ହେଇଥିଲା, ବର୍ତ୍ତମାନ 40 ଫୁଟ ଅଛି। ଆକୁ ଆମେ ଥରେ କହିଥିଲୁ, ଯେଇକି ମୁଁ ଯାଇକି କହିଥିଲି ନିଜେ, ମୁଁ କହିଲି ଏଇଟାକୁ ଟିକେ ଫାୟାରିଂ କରିଦିଅ, ଆଉ ଟିକେ ଭଲ କ୍ଲିୟର ହେଇଯାଉ, ତାପରେ ବସିଲେ ଭଲ ପାଣିଟା ବାହାରିବ। ଭଲ ପାଣି ଆଗରୁ ବାହାରୁଥିଲା, ଏବେ ଖରାପ ହେଇଗଲାଣି, ତାର ବ୍ୟବସ୍ଥା କିଛି ତ ନାହିଁ। ଆଉ ସମୟରେ ଏତେ ପରିବର୍ତ୍ତନ ହେଲାଣି, ଗଭର୍ଣ୍ଣମେଣ୍ଟ ସବୁ ପଇସା ପଞ୍ଚାୟତକୁ ଦେଇଦେଲାଣି। ଆପଣ ବରଂ ପଞ୍ଚାୟତର ସରପଞ୍ଚ ପଚାରିବେ, ଆଜ୍ଞା ପଇସା ସରକାର ତ ଆପଣଙ୍କୁ ଦେଲେ ବ୍ୟବସ୍ଥା କରିବା ପାଇଁ, ଆପଣ କରିଛନ୍ତି କ'ଣ? କାରଣ ଆଗରୁ ଥିଲା ବିଡ଼ିଓ ପାଖରେ ଦିଆ ହେଉଥିଲା, ବର୍ତ୍ତମାନ 2-3 ବର୍ଷ ହେଲାଣି, ସବୁ ପଇସା ସରକାର ପଞ୍ଚାୟତକୁ ଦେଇଦେଇଛନ୍ତି। ତାଙ୍କର ମ୍ୟାନେଜମେଣ୍ଟ ସେ କରିବେ, ସବୁ ଖର୍ଚ୍ଚ କରିବେ, ସେ ବାବଦରେ ସବୁ ପଇସା ରହିକି ତାଙ୍କ ଲୋଡ଼ ହେଇକି ଯାଉଛି, 3 ବର୍ଷ ହେଲାଣି ଏତେ ହେଲାଣି। ପାଣି ପାଇଁ ହାହାକାର, ତତ୍ପରତା ଦେଖାଉନି ପ୍ରଶାସନ, ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ କେବେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି ତାକୁ ହିଁ ଅପେକ୍ଷା। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।